Odisha's most trusted jeweler, Lal Chand Jewelers. भुवनेश्वर मार्केट बिल्डिंग यूनिट वन मार्केट सिल भद्रक दुईट मल को बंद कला प्रशासन विभिन्न स्थान में किणाकिणी असंभा भिड़ खुलीगले सामाजिक दूरता नियम आज राति 10 जाए बजार खोला तीन हजार 500 कोटी बकेया जीएसटी क्षतिपूरण पैठ पर दाबी रखिला ओडिशा लॉकडाउन पर प्रथम जीएसटी काउंसिल बैठक वीडियो कॉन्फ्रेंसिंग रे आलोचना कले निर्मला सीतारमण जीएसटी रिटर्न फाइल करिनथिबा क्षुद्र टिकसदाता को रिहाती देबाकु पड़िबनी लेट फी लॉकडाउन रे पूरा दरमा प्रदान नहीं निजुक्तिदाता और कर्मचारी आपोस बुझाणार हो निष्पत्ति सुप्रीम कोर्ट को निर्देश जुलाई शेष जाए निजुक्तिदाता विरोध में होबनी कौन दृढ़ कार्यानुष्ठान गृह मंत्रालय आदेश को चैलेंज करते अनेक कंपनी लोकों उत्तम सेवा जोगाई देवा को थाना रे अधिक कर्मचारी मुतयन कर 15 दिन में योजना प्रस्तुत पर डीजी को मुख्यमंत्री निर्देश लॉकडाउन रे पुलिस रो संयम और मानविकता को प्रशंसा आग को अधिक सतर्कतार सह वृत्तिगत दक्षता प्रदर्शन पर आह्वान चौबीस घंटे 112 नुआ कोरोना आक्रांत 120 सुस्थ आरोग्य हार प्राय 71% 136 संख्या सह आक्टिव केस रे सबुठ आगरे बात्या योद्धा गंजाम जिले में 108 जन चिकित्साधीन सेपटे राज्य में आउ जनक जीवन नेला वायरस श्रीक्षेत्र में द्रुत गति में चली रथ निर्माण कार्य तीन रथर पोटल पाराभाड़ी और कलश कार्य शेष रथजात्रा भोर 4 पहंडी और दिन 11 रथटणा सेवातंक प्रस्ताव एपटे महाप्रभु श्रीअंग में द्वितीय दिन ओस लगे एवं ऑनलाइन रे जुलाई प्रथम द्वितीय सप्ताह मध्य बीपीयूटी परीक्षा स्थिति सुधुरीबा परे ऑफलाइन रे देपारिबे परीक्षा इंजीनियरिंग अष्टम सेमिस्टर एग्जाम हेबोनी बातिल सेपटे रज पाई 14 एवं 15 रे मैट्रिक खाता देखा बंद नमस्कार आज खबर को स्वागत करुछु राधाश्याम रज पाई मार्केट रे असंभाल भिड़ अनेक स्थान रे लोके भूली जाइछंती सामाजिक दूरता रक्षा न हेबारु भुवनेश्वर मार्केट बिल्डिंग सील सेपरी भद्रक रे सील होछि दुईट मल रज किणाकिणी पाई आज राति 10 जाए बजार खोला रहिबो काली सजबाज रविवार पहिली रज कोरोना कटकणा पाई एवर्ष फिका पड़ रज मौज तथापि लोकों किणाकिणीर सुविधा पाई राज्य सरकार कर्फ्यू कोहल करनेक जगार आज लोके लुगापटा और अन्न्य सामग्री पाई बाजार को बाहरी कि परिस्थिति है ओलटा सरकारी नियमर खोलाखोली है उल्लंघन बाध्य प्रशासन नहीं कार्यानुष्ठान प्रबल भिड़ी भुवनेश्वर मार्केट बिल्डिंग सिल कर ना लोक मान नथिले कि आमे मानुलु लोक साइड करदुले हेले कोन हबो गोटे ड्रेस किणी आगे आम पिला छुआ कि 5 जन आसुछन तथापि न कहले भी से लोक माने कहुछन आम तो दुकान को गोटे दुकान आपण न देले आमे पळेउ कइ भीतर जाबो आस्ति पसे जते भी पुलिस भाई माने आसुछन तांकु भी फाइन दउछु आमे जहाँ हबो समस्त हबो आमर हबो कोन करिया मन दुख रे बंद करछु कोन दुई गोटे हाथ रे ताली बाजे नाही लोक भी मान नहांदी दुकानी भी मान नहांदी किछि दुकानी निज तरफ रे एफर्ट दउछंती के लोक सेठी सहयोग कर नहांदी किछि लोक एफर्ट दउछंती दुकानी सहयोग कर नहांदी नै नै आउ खोलिबार कोनोसी चांस नै हम एबे मार्केट बिल्डिंग को सामाजिक दूरता न मानिबारु मार्केट बिल्डिंग को सील कला बीएमसी ठीक भिड़ लगी रही है मार्केट बिल्डिंग ना लोक मैंने सचेतन होते ना दोकानी मैंने सेचेतन होते कौन से प्रकार सामाजिक दूरता एठार ना जहाँ को दृष्टि रखिकी बीएमसी पक्षर आज मार्केट बिल्डिंग को सील करागला बोली बीएमसी पक्षर कह गत बीएमसी अनेक दुकान सील कर भद्रक दुईट मल को सील कर जिला प्रशासन आमर प्रशासन तरफ आज जिला प्रशासन तरफ आमर एनफोर्समेंट स्क्वाड तैयारी 5 स्क्वाड कर 5 स्क्वाड आमर मास्क और सोशल डिस्टेंस स्क्वाड एनफोर्समेंट कर बर्तमान आम दुईट मल बर्तमान सिल कर आसंता काली और रविवार दुई दिन सटडाउन तेणु आज लोक मैंने बजार किणाकिणी
विशेषकर लुगा दोकान भल व्यवसाय हो रजरे झील मैंने नुआ पिंधार परंपरा थवर कटक सहर से लोक मैंने रज मार्केटिंग करज मन पसंद ड्रेस किणवासह पर सदस्यों पर सपिंग कर तो रज भी आर वर्ष भी आसो कि फास्ट मुकबिला करोना को कमी डिफिट करवा रज तो आम पालचु भल भाव कि आज जमी चलती दसटा पर्यटन तापर ड्रेस पत्र भी आम बाछी पार्छू डिस्टेंस मेंटेन करवा जरूरी कस्टमर जैक आसुले एवं सामाजिक दूरता रखा पड़ू सामाजिक दूरता रक्षा कला पूर्व आम कस्टमर को पांच पंचटा कस्टमर लिखा छाड़ा पड़ू यही सकाशे कस्टमर कमी जा गंजाम जिले किंतु रज बेले कोविड कटकणा कड़ाकड़ी पालन पर निर्देश देते जिला प्रशासन यह समय कौन सी मेला महोत्सव आयोजन होबना कटकणापी अन्य वर्ष जो भाई रजपाई भिड़ हुए बजार एवर्ष भिड़ रिपोर्ट जीएसटी क्षतिपूरण बाबद राज्य को मिलवाक अच्छी 3500 कोटी टंका आज जीएसटी काउंसिल बैठक में बकेया पैठ दाबी उठाई ओडिशा प्रथम थर पर आज भर्चुआल जीएसटी काउंसिल बैठक बसी जो रिटर्न फाइल में विलंब कर क्षुद्र व्यवसायी को रिहाति देवा निष्पत्ति होई क्षुद्र करदाता रिहाति जो करदाता जुलाई 2017 जनवरी 2020 मध्य जीएसटी रिटर्न फाइल करना से रिहाति मिल जो कि टैक्स लायबिलिटी नथिबो किंतु रिटर्न फाइल करे से कौन लेट फी देवा पड़बना ए समय जो टैक्स लायबिलिटी थिबो किंतु जीएसटी आर 3B फाइल करे से सर्वाधिक 500 टंका लेट फी देवा पड़ जुलाई 1 सेप्टेम्बर 30 मध्य जो माने रिटर्न फाइल करिवे सेमान को लागी एही रिहाती लागू हेबो फॉर ऑल नॉन फर्निशिंग ऑफ जीएसटीआर 3B फॉर्म्स देयर हैज बीन अ डिसीजन टेकन एंड डिसीजन इज दैट फॉर दोस निल लायबिलिटी मीनिंग फॉर दोस who have no tax liability but who are just filing their return they will be zero late fees जेउ टिकसदातांको वार्षिक कारोबार 5 कोटी टंका जाय रहिछि मे जून ओ जुलाई मास पई सेप्टेम्बर 2020 मध्य रे जीएसटीआर 3B रे रिटर्न फाइल कले सेमानकु कोनोसी लेट फी किंबा शुद्ध देबाकु पडिबो नाही सेहीपरी फेब्रुआरी मार्च ओ अप्रैल पई सेप्टेम्बर 30 भितरे जीएसटीआर 3B रे रिटर्न फाइल कले 18 बदल रे 9% हार रे शुद्ध देबाकु पडिबो वर्तमान जहा छाड करा जायथला अप्रैल मे मार्च अप्रैल मे छाड करा जायथला एवं जून 30 पर्यंत समान छाड करी परिबे जुलाई अगस्त सेप्टेम्बर ए 3 मास पई केवल 9% तांको पेनल्टी देबाकू पडिबो एवं हमर बैकलॉग 500 अछि मार्च रो 500 अछि जे समुदाय हेगिरी 3500 पई आमे पोच करिछु कंपनसेशन टंका मागिछु जहा कि आमे पाइबार अछि कोरोना समय सबु राज्य आवश्यक करछंती अर्थ ए समय रे आजि बसिथिला जीएसटी काउंसिल बैठक बैठक में अधिकांश राज्य जीएसटी बाबदरे बकेया अर्थ तुरंत पैठ पाई दाबी उठाइथिले ओडिशा को फेब्रुआरी पर्यंत जीएसटी क्षतिपूरण मिली वर्तमान आहुरी 3500 कोटी टंका मिलिबा बाकी अछि एही बकेया तुरंत पैठ पाई आज बैठक में दाबी करथिला ओडिशा जुलाई में पुणी जीएसटी बैठक बसिबो जेउथरे क्षतिपूरण शेष बाबदरे आलोचना हेबो भुवनेश्वर प्रीतिकांत नायकों रिपोर्ट कलिंग टीवी लॉकडाउन समय दरमा नहीं निज भितर बुझाणा कर निष्पत्ति ने घर कंपानी एवं कर्मचारी पूरा दरमा दे पार कंपानी विरोध में कौन दंडमूलक कार्यानुष्ठान जुलाई शेष पर्यंत यह लागू हेबो बोले निर्देश देते सुप्रीम कोर्ट आसह केन्द्र सरकार मार्च 29 तारीख विज्ञप्ति उपर 4 सप्ताह मध्य जवाब तलब कर सर्वोच्च न्यायालय घरोई कंपानी को सुप्रीम कोर्ट रु आश्वस्ति लॉकडाउन बेले कर्मचारी को पूरा दरमा दे पारि नथिबा नियुक्ति दाता विरोध में कार्यानुष्ठान नहीं पारे ना केन्द्र किंबा राज्य सरकार जुलाई शेष पर्यंत एही अवधि लागू हेबो बोली निर्देश देते सर्वोच्च न्यायालय जस्टिस अशोक भूषण जस्टिस एसके काउल और जस्टिस एमआर साहा तीनजिया खंडपीठ यह राय शुणाई नियुक्ति दाता और कर्मचारी उभय उभयों पर आवश्यक उभय निज भितर आपस बुझाणा करी यहाँ निष्पत्ति
ରାଜ୍ୟ ସରକାର ଦୁଇ ପକ୍ଷଙ୍କ ମଧ୍ୟରେ ଆଲୋଚନା ପାଇଁ ପରିବେଶ ସୃଷ୍ଟି କରିବା ସହ ଲେବର କମିଶନଙ୍କ ପାଖରେ ରିପୋର୍ଟ ଉପସ୍ଥାପନ କରିବାକୁ କୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। ଲକଡାଉନ ସମୟରେ କର୍ମଚାରୀଙ୍କୁ ନିଯୁକ୍ତିଦାତାମାନେ ପୁରା ଦରମା ଦେବାକୁ ଗତ ମାର୍ଚ୍ଚ 29 ତାରିଖରେ ବିଜ୍ଞପ୍ତି ଜାରି କରିଥିଲେ କେନ୍ଦ୍ର ସରକାର। ଏହାକୁ ଏକାଧିକ କମ୍ପାନୀ ସୁପ୍ରିମକୋର୍ଟରେ ଚ୍ୟାଲେଞ୍ଜ କରିଥିଲେ। ମାମଲାର ଶୁଣାଣି ବେଳେ କେନ୍ଦ୍ର ସରକାରଙ୍କ ପକ୍ଷ ରଖି ଆଟର୍ଣ୍ଣି ଜେନେରାଲ କେ ବେଣୁଗୋପାଳ କହିଥିଲେ, ଲକଡାଉନ ସମୟରେ ଘରୋଇ କମ୍ପାନୀର କର୍ମଚାରୀ ଆର୍ଥିକ ସଙ୍କଟର ସାମ୍ନା ନ କରନ୍ତୁ, ଏଥିପାଇଁ ଏହା ସାମୟିକ ପଦକ୍ଷେପ ଥିଲା। ଲକଡାଉନ ସମୟରେ ପୁରା ଦରମା ପାଇଲେ ଶ୍ରମିକମାନେ ସେମାନଙ୍କ କାର୍ଯ୍ୟସ୍ଥଳୀ ଛାଡ଼ି ଯିବେ ନାହିଁ ବୋଲି ଏଭଳି ବିଜ୍ଞପ୍ତି କରାଯାଇଥିଲା। ତେବେ ଏହାର ଆଇନଗତ ଦିଗ କ'ଣ ରହିଛି ସେ ନେଇ 4 ସପ୍ତାହ ମଧ୍ୟରେ ଜବାବ ଦାଖଲ କରିବାକୁ କେନ୍ଦ୍ର ସରକାରଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ଖଣ୍ଡପୀଠ। ମାମଲାର ପରବର୍ତ୍ତୀ ଶୁଣାଣି ଜୁଲାଇ ଶେଷ ସପ୍ତାହରେ ହେବ। କରୋନା ପାଇଁ ଦେଶକୁ ଲକଡାଉନ ଘୋଷଣା କରିବା ପରେ ହାତରୁ ରୋଜଗାର ଚାଲିଯାଇଥିଲା। ହଜାର ହଜାର ପ୍ରବାସୀ ଶ୍ରମିକ ଘରମୁହାଁ ହୋଇଥିଲେ, କିଏ ଚାଲି ଚାଲି ତ ଆଉ କିଏ ସାଇକେଲରେ ଫେରିବା ଆରମ୍ଭ କରିଥିଲେ। ଏହି ସମୟରେ ଶ୍ରମିକ ଓ କର୍ମଚାରୀଙ୍କୁ ଲକଡାଉନ ସମୟରେ ପୁରା ଦରମା ଦେବାକୁ ଘରୋଇ କମ୍ପାନୀମାନଙ୍କୁ କେନ୍ଦ୍ର ସରକାର ନିର୍ଦ୍ଦେଶ ଦେଇଥିଲେ। ବ୍ୟୁରୋ ରିପୋର୍ଟ, କଳିଙ୍ଗ ଟିଭି। ଆଜିର ଖବରରେ ସମୟ ଛୋଟ ବ୍ରେକ୍ର ବ୍ରେକ୍ ପରେ ଦେଖିବା। 24 ଘଣ୍ଟାରେ 112 ନୂଆ କରୋନା ଆକ୍ରାନ୍ତ, 120 ସୁସ୍ଥ, ଆରୋଗ୍ୟ ହାର ପ୍ରାୟ 71%, 136 ସଂଖ୍ୟା ସହ ଆକ୍ଟିଭ କେସ୍ ସବୁଠୁ ଆଗରେ ବାତ୍ୟା ଯୋଦ୍ଧା। ଗଞ୍ଜାମ ଜିଲ୍ଲାରେ 108 ଜଣ ଚିକିତ୍ସାଧୀନ, ସେପଟେ ରାଜ୍ୟରେ ଆଉ ଜଣଙ୍କ ଜୀବନ ନେଲା ଭାଇରସ। ଲାଲଚନ୍ଦ ଜୁଏଲର୍ସ, ସୌନ୍ଦର୍ଯ୍ୟର ସାଥୀ, ଭରସାର ସାଥୀ। ଆରେ ନିୟମିତ ଭାବରେ ମିନିମମ 20 ସେକେଣ୍ଡ ସାବୁନରେ ଭଲ ଭାବରେ ହାତ ଧୋଇବି, ଆଉ ବାହାରକୁ ଗଲାବେଳେ ସବୁବେଳେ ମୁହଁରେ ମାସ୍କ କିମ୍ବା ରୁମାଲ ବାନ୍ଧିବି। କେବଳ ସେତିକି ନୁହେଁ, ଅନ୍ୟ ସହ ହାତ ମିଶେଇବ ନାହିଁ, ଅନ୍ୟ କାହାର ଜିନିଷ ବ୍ୟବହାର କରିବ ନାହିଁ, ଆଉ ଏଣେ ତେଣେ ଛେପ କି ପାନ ପିକ ପକେଇବ ନାହିଁ। ନିଜ ଲୁଗାପଟା ଆଉ ଘରେ ବାରମ୍ବାର ବ୍ୟବହାର ହଉଥିବା ଜିନିଷ ନିୟମିତ ଭାବେ ପରିଷ୍କାର କରିବ। ହଉ ହେଲା, ଏବେ ସାବୁନଟା ଦିଅ। ହଉ। ଆଜିକାଲି ମନରେ ଅନେକ ପ୍ରଶ୍ନ ଉଠୁଛି। କ'ଣ କିଛି ସମୟ ପର୍ଯ୍ୟନ୍ତ ଜିନିଷପତ୍ର ବାହାରେ ହିଁ ରଖିଦେବା ଉଚିତ ଥିଲା? ପନିପରିବାକୁ ଖାଲି ଧୋଇଦେବା କ'ଣ ଯଥେଷ୍ଟ? ଏହି ସବୁ ପ୍ରଶ୍ନଗୁଡ଼ିକର ଉତ୍ତର ଜାଣିବି ନା ଜାଣିବିନି, କିନ୍ତୁ ଗୋଟେ କଥା ତ ପକ୍କା, ସନ୍ତୁରେ 20 ସେକେଣ୍ଡ ପର୍ଯ୍ୟନ୍ତ ହ୍ୟାଣ୍ଡୱାଶ, ଦିନରେ ଅନେକ ଥର, ଆଉ 2 ଥର ଗାଧୋଇଲେ ଆମେ ଭୂତାଣୁଙ୍କୁ ବ୍ୟାପିବାରୁ ରୋକିପାରିବା। ଆରେ ଭାଇ ଶ୍ୟାମ, ତୁ କ'ଣ ଏମିତି ଚିନ୍ତାରେ ବସୁଛୁ? ସହରରେ କାମ ବନ୍ଦ ଯୋଗୁଁ ଗାଁକୁ ଆସିଲି, ହେଲେ ଏବେ ଏଠି କ'ଣ କରିବି, କେମିତି ଘର ଚଳେଇବି? ଆରେ ତୁ ବ୍ୟସ୍ତ କାହିଁକି ହେଉଛୁ? ଆମ ସରକାର ମହାତ୍ମା ଗାନ୍ଧୀ ନରେଗା ଯୋଜନାରେ ସମସ୍ତଙ୍କୁ ରୋଜଗାର ଦେଉଛନ୍ତି, ତୁ ବି ଗାଁରେ ରହି ଅନ୍ୟମାନଙ୍କ ଭଳି କାମ କରିପାରିବୁ। ହଁ, ଆରେ ଖାଲି କ'ଣ ତୁ, ତୋ ସ୍ତ୍ରୀ ଚାହିଁଲେ ବି କାମ କରିପାରିବ। ସତରେ? ମଜୁରୀ ବାବଦରେ ଦିନକୁ 207 ଟଙ୍କା ହିସାବରେ ପ୍ରତି ସପ୍ତାହରେ ତୋ ବ୍ୟାଙ୍କ ଖାତାକୁ ସରକାର ଟଙ୍କା ପଠେଇ ଦେବେ, ବୁଝିଲୁ? କୌଣସି ମଧ୍ୟସ୍ଥି ବା କର୍ମଚାରୀକୁ ହାତ ଗୁଞ୍ଜିଆ ଦବାର ନାହିଁ। ଆରେ ବା, ସରକାର ଆମ ଜୀବିକା ପାଇଁ ଏତେ ସବୁ ସୁବିଧା କରିଛନ୍ତି? ହଁ, ଗାଁର ଉନ୍ନତି ପାଇଁ ପୋଖରୀ ଖୋଳା, ରାସ୍ତା ନିର୍ମାଣ, ବୃକ୍ଷରୋପଣ ଏବଂ ଯୋଗ୍ୟ ହିତାଧିକାରୀମାନେ ଗାଈ ଗୁହାଳ, ଛେଳି ଗୁହାଳ ଆଉ କୁକୁଡ଼ା ଘର ପରି କାର୍ଯ୍ୟ କରି ନିଜ ଜୀବନ ଜୀବିକାରେ ଉନ୍ନତି ଆଣିପାରିବେ। ମହାତ୍ମା ଗାନ୍ଧୀ ନରେଗା କାମ କରିବା, ଆମ ଜୀବନ ଜୀବିକାରେ ଉନ୍ନତି ଆଣିବା। ବାଃ, ପ୍ରଗତି ଷ୍ଟାଣ୍ଡାର୍ଡାଇଜ୍ ମିଲ୍କ, ସମ୍ପୂର୍ଣ୍ଣ ଉନ୍ନତମାନର ଦୁଗ୍ଧ।
श्री गोपाल मलम। स्वागत। लोकंकु उत्तम सेवा जोगाई देबाकु थानागुडीकरे अधिक कर्मचारी मुतयन कर एने 15 दिन मध्यरे उपयुक्त योजना प्रस्तुत करी पदक्षेप नेबाकु डीजीपी को निर्देश देइछंती मुख्यमंत्री। आज वीडियो कॉन्फ्रेंसिंग रे पुलिस विभागर वरिष्ठ अधिकारी आलोचना करी एहा कहिछंती लॉकडाउन समय रे पुलिस रो संयम एवं मानवीयता को नवीन उच्च प्रशंसा करिछंती। कोरोना युद्ध सरिनी तेबे आगकु अधिक सतर्कतार सह वृत्तिगत दक्षता प्रदर्शन पई मुख्यमंत्री आह्वान देइछंती। जनसाधारणକୁ ଉତ୍ତମ ସେବା ଯୋଗାଇ ଦେବାକୁ ଥାନାଗୁଡ଼ିକରେ ଅଧିକ କର୍ମଚାରୀ ମୁତୟନ କର 15 ଦିନ ଭିତରେ ଉପଯୁକ୍ତ ଯୋଜନା ପ୍ରସ୍ତୁତ କରିବାକୁ ପୋଲିସ ମହାନିର୍ଦ୍ଦେଶକଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ମୁଖ୍ୟମନ୍ତ୍ରୀ। ଭିଡିଓ କନଫରେନ୍ସିଂ ଜରିଆରେ ପୋଲିସ ବିଭାଗର ବରିଷ୍ଠ ଅଧିକାରୀ ଡିଆଇଜି ଓ ଏସ୍ପିଙ୍କ ସହ ଆଲୋଚନା କରିଛନ୍ତି। ଲକଡାଉନ ସମୟରେ ପୋଲିସର ସଂଯମ ଓ ମାନବିକତାକୁ ପ୍ରଶଂସା କରିଛନ୍ତି ନବୀନ। କହିଛନ୍ତି କରୋନା ଯୁଦ୍ଧ ସରି ନାହିଁ ତେଣୁ ଅଧିକ ସତର୍କ ଓ ବୃତ୍ତିଗତ ଦକ୍ଷତାର ସହ ସେବା ଜାରି ରଖିବାକୁ ପଡ଼ିବ। I'd also like to mention here that more than 100 persons from UPRAF and our fire services were affected by the coronavirus. Excellent care should be taken of them. राज्य सरकारको जीरो वाकिंग इनसाइड ओडिसा नीति को पुलिस सफलतार सह कार्यकारी करितिबारु मुख्यमंत्री प्रशंसा करिछंती। पश्चिमबंग रे रिलीफ ओ पुनरुद्धार कार्य पई ओड्राफ अग्निशम वाहिनी को साबासी देइछंती। सेमानको एही कार्य को सारा देश प्रशंसा करूछि। एहा समस्तक पई अनुकरणीय अस्वाभाविक परिस्थिति रे समस्त टीम स्पिरिट रे काम करूछंती। एही आह्वान रो मुकाबला क्षेत्र रे पुलिस अधिकारी ओ कर्मचारी सबुठु आगरे अछंती। कोरोना महामारी समय रे पुलिस को सुरक्षा उपरे गुरुत्व देछंती मुख्य शासन सचिव असित त्रिपाठी। ए भितरे सर्वसाधारण स्थान रे मास्क पिंधि नथिबारु 1,25,00,000 रु अधिक टंका जरिमाना आदाय करा जायछि। सेहिपरि सामाजिक दूरता नियम उल्लंघन पई 11,74,000 टंका आदाय होइथिबा पुलिस डीजीपी अभय कहिछंती। सेपटे 5T सचिव वीके पांड्यान कहिछंती लॉकडाउन नियमावली को पुलिस प्रशासन दक्षतार सह लागू करि परिछि। जेकोनुसी निर्देश को तुरंत लागू करबा क्षेत्र रे पुलिस रो कार्यदक्षता बेस प्रशंसनीय। भुवनेश्वर रु प्रतिकांत नायकों को रिपोर्ट कलिंग टीवी। राज्यरे कोविड सुस्थ हार बढ़ी चली। गत 24 घंटे आक्रांत संख्या ठारु सुस्थ संख्या अधिक किंतु किछि दिन हेबो कोरोना योद्धा संक्रमित हेबार लागिछंती। आक्टिव केस देखिले सबुठु अधिक अछंती बात्या योद्धा 136 जन एनडीआरएफ ओड्राफ अग्निशम जवान आक्रांत होइछंती। गंजाम जिल्ला रे आक्टिव केस रहिछि 108। गत 24 घंटा रे 112 जन आक्रांत होइथिबा बेले 120 सुस्थ होइछंती। एहा सह आजि जनकर मृत्यु घटिछि। राज्यरे मृत्यु संख्या 10 को वृद्धि पाइछि। राज्यरे गत 24 घंटे आउ 112 कोरोना पॉजिटिव चिन्हट सुस्थ होइछंती 120 जन। मोट आक्रांत 3498 सुस्थ होइछंती 2474 सुस्थ हार रहिछि प्राय 71%। आक्टिव केस संख्या 1011। आज गंजाम जिलारु आउ जनक मृत्यु होइछि। एहा सह जिलारे मृत्यु संख्या 5 को वृद्धि पाइछि। राज्यरे मृत्यु संख्या 10 रे पहुँचिछि। गंजाम 5, खोर्धा 4 और कटक रे जनकर मृत्यु होइछि। आक्टिव केस रे राज्य रे बात्या योद्धांक संख्या अधिक अछि। पश्चिमबंगरु बात्या पुनरुद्धार काम सारी फेरिबा परे चिन्हट हेउछंती नुआ नुआ आक्रांत। एनडीआरएफ ओड्राफ और अग्निशम विभाग रे आक्टिव केस अछंती 136। आक्टिव केस तालिकार द्वितीय रे रहिछि गंजाम जिला। गंजाम रे आक्टिव केस 108, खोर्धा रे 104, कटक रे 94 आक्टिव केस रहिछि। नवरंगपुर रे कोनोसी आक्टिव केस नाही। गत 24 घंटा रे चिन्हट होइथिबा पॉजिटिव मध्यरु 107 क्वारंटाइन सेंटर रो ओ अन्य 5 जण संक्रमित स्थानीय बासिंदा। पुरी रु सर्वाधिक 15 जण आक्रांत रहिछंती। एनडीआरएफ ओड्राफ अग्निशम वाहिनी रो आउ 21 पॉजिटिव आसीछि। ए संख्या कु मिसाई 136 जण कोरोना रे आक्रांत होइछंती बात्या योद्धा। सेपटे सुस्थ होइथिबा 120 जणक मध्यरु गंजाम रु अछंती 30 जण, खोर्धा रु 19, बालेश्वर रु 14, बलांगीर रु 12, ढेंकनाल रु 9 जण सुस्थ होइछंती।
ନୟାଗଡ଼ ଓ ସୁନ୍ଦରଗଡ଼ରୁ 7 ଜଣ ଲେଖାଏଁ ସୁସ୍ଥ ହୋଇଥିବା ବେଳେ ଅନୁଗୁଳରୁ 6, କେନ୍ଦୁଝରରୁ 5, ଜଗତସିଂହପୁର ଓ ପୁରୀରୁ 4 ଜଣ ଲେଖାଏଁ ସୁସ୍ଥ ହୋଇଛନ୍ତି। ବ୍ୟୁରୋ ରିପୋର୍ଟ, କଳିଙ୍ଗ ଟିଭି। ଆଉ 10 ଦିନ ପରେ ପୁରୀ ବିଶ୍ୱପ୍ରସିଦ୍ଧ ରଥଯାତ୍ରା। ରଥଯାତ୍ରା ପ୍ରସ୍ତୁତି ନେଇ ପୁରୀ ଶ୍ରୀମନ୍ଦିର କାର୍ଯ୍ୟାଳୟରେ ବୈଠକ ଚାଲିଛି। ମୁଖ୍ୟ ପ୍ରଶାସକଙ୍କ ଅଧ୍ୟକ୍ଷତାରେ ଚାଲିଥିବା ବୈଠକରେ ମୁଖ୍ୟ ପ୍ରଶାସକ କ୍ରିଷନ କୁମାର, ଜିଲ୍ଲାପାଳ ବଲବନ୍ତ ସିଂ, ଏସ୍ପି ଉମାଶଙ୍କର ଦାସ, ନୀତି ପ୍ରଶାସକ, ଉପଜିଲ୍ଲାପାଳ, ବରିଷ୍ଠ ପୋଲିସ ଅଧିକାରୀ ସାମିଲ ହୋଇଛନ୍ତି। ବୈଠକରେ ରଥଯାତ୍ରାର ନୀତି ନିର୍ଘଣ୍ଟ, କୋଭିଡ୍ କଟକଣାରେ ରଥଯାତ୍ରା ପ୍ରସ୍ତୁତି, ରଥ ଟଣା ଓ ସୁରକ୍ଷା ବ୍ୟବସ୍ଥା ଉପରେ ଆଲୋଚନା ଚାଲିଛି। ରଥଯାତ୍ରା ପାଇଁ ଦ୍ରୁତଗତିରେ ଚାଲିଛି ରଥ ନିର୍ମାଣ କାର୍ଯ୍ୟ। 3 ରଥର ପୋଟଳ, ପାରାଭାଡ଼ି ଓ କଳସ କାର୍ଯ୍ୟ ଶେଷ ହୋଇଛି। ସେପଟେ ଅଣବସର ସପ୍ତମୀ ତିଥିରେ ମହାପ୍ରଭୁଙ୍କ ଶ୍ରୀଅଙ୍ଗରେ ଦ୍ୱିତୀୟ ଦିନରେ ଓଷୋଲାଗି ଅନୁଷ୍ଠିତ ହେବାକୁ ଯାଉଛି। ରଥଯାତ୍ରା ପାଇଁ ଭୋର 4ଟାରେ ପହଣ୍ଡି ଓ ସକାଳ 11ଟାରେ ରଥଟଣା ପାଇଁ ସେବାୟତଙ୍କ ତରଫରୁ ପ୍ରଶାସନକୁ ପ୍ରସ୍ତାବ ଦିଆଯାଇଥିବା ଜଣାପଡ଼ିଛି। ରଥର ସମସ୍ତ କାମ ପ୍ରାୟ ଶେଷ ପର୍ଯ୍ୟାୟରେ ପହଞ୍ଚିଛି। 3 ରଥ ଉପରେ ଲାଗୁଥିବା 13 ଭାଡ଼ି ପୋଟଳ, ପାରାଭାଡ଼ି ଓ କଳସ କାମ ଶେଷ ହୋଇଛି। 4ଦ୍ୱାରରେ ଲାଗୁଥିବା ଦ୍ୱାରବେଢ଼ା ସମ୍ପୂର୍ଣ୍ଣ ହେବା ସହ ଏହାକୁ ରଙ୍ଗ ଦିଆଯାଇ ସଂଯୋଗ କରିବାକୁ ରଖାଯାଇଛି। କଳସ କାମ ସମ୍ପୂର୍ଣ୍ଣ ହୋଇଥିବା ବେଳେ ସିଂହାସନ ନିର୍ମାଣ ଜାରି ରହିଛି। 3 ରଥର ସୌନ୍ଦର୍ଯ୍ୟକରଣ କାମ କରୁଛନ୍ତି ରୂପକାର ଓ ଚିତ୍ରକର ସେବାୟତ। ରଥ କାମ ବର୍ତ୍ତମାନ 4 ଫୁଟ ଯାକ ତାଗ ପଡ଼ିଗଲା। ତାଗ ଉପରେ ଗୋଟିଏ ପାର୍ଶ୍ୱରେ, ପଛ ପଟ ପାର୍ଶ୍ୱରେ ଚାରଣା ଖଣ୍ଡେ ପଟା ବାଡ଼ିଆ ହୋଇଛି, ଆଉ ଅଧିକାଂଶ ପଟା ବାକି ଅଛି। ଆଉ 3 ପାଖ ପଟା ବାଡ଼ିଆ ହୋଇନି, ସେ ପଟା ବାଡ଼ିଆ ହେବ। ତା'ପରେ ପ୍ରଭାଟା ଏଠି ପଡ଼ିଛି, ପ୍ରଭା ତିଆରି ହେଉଛି। ଗଦା କଟା ହୋଇଗଲେ ପୋଟଳ ପଡ଼ିବ, ପୋଟଳ ତ ପଡ଼ିଗଲେ ଉପର ପର୍ଯ୍ୟନ୍ତ କାମ ସରିଗଲା, ତା'ପରେ ସମସ୍ତେ ପଳେଇବୁ ଉପରକୁ। ମୁଖ୍ୟତଃ କାର୍ଯ୍ୟ ଆମର ପୋଟଳ କାର୍ଯ୍ୟ, ପୋଟଳ କାର୍ଯ୍ୟ ଆମର ଶେଷ ପର୍ଯ୍ୟାୟରେ ପହଞ୍ଚି ଯାଇଛି। ପାରାବଡ଼, ପାରାବାଡ଼ି, ପୋଟଳ ଏବଂ ଖପୁରୀ ଆଉ ନଦା ବି ଆମେ ମହାରାଣା ସେବକମାନଙ୍କୁ ଆମେ ଯୋଗାଇ ସାରିଛୁ। 6ଟା ଦୁଆର ବି ଆମର ସମ୍ପୂର୍ଣ୍ଣ ହୋଇସାରିଛି, ଯେଉଁଟାକି ଆମେ ରଙ୍ଗ କରୁଛୁ। ଆଉ 6ଟି ଦୁଆର ପାଇଁକା ପଟା ବି ମହାରାଣା ସେବକମାନଙ୍କୁ ଆମେ ଯୋଗାଇ ସାରିଛୁ। ଆଉ ପ୍ରଭା ପାଇଁକା ବି ଆମେ ପଟା ବି ଯୋଗାଇ ସାରିଛୁ। ପ୍ରଭା କାର୍ଯ୍ୟ ବି ବର୍ତ୍ତମାନ 3 ରଥରେ ସବୁ ଚାଲିଛି। ଆଜି ମହାପ୍ରଭୁଙ୍କ ଅନବସର ସପ୍ତମୀ ତିଥିରେ ଓଷୋଲାଗି କରାଯିବ। ଗତକାଲିଠାରୁ ଆରମ୍ଭ ହୋଇଥିବା ଓଷୋଲାଗି ପରମ୍ପରା ମୁତାବକ 4 ଦିନ ଧରି କରାଯିବ। ଦଶମୀ ତିଥିରେ 10 ମୂଳ ଔଷଧ ଲାଗି ପରେ ମହାପ୍ରଭୁ ସମ୍ପୂର୍ଣ୍ଣ ସୁସ୍ଥ ହେବେ। ସେପଟେ ରଥଯାତ୍ରା ପାଇଁ ଏଯାବତ୍ ନୀତି ନିର୍ଘଣ୍ଟ ଘୋଷଣା ହୋଇନାହିଁ। ମହାପ୍ରଭୁଙ୍କ ପହଣ୍ଡି ଭୋର 4ଟା ଓ ରଥଟଣା ଦିନ 11ଟାରେ ହେବା ନେଇ ଶ୍ରୀମନ୍ଦିର ପ୍ରଶାସନକୁ ସେବାୟତଙ୍କ ସ୍ତରରେ ଶ୍ରୀମନ୍ଦିର ପ୍ରଶାସନକୁ ପ୍ରସ୍ତାବ ଦିଆଯାଇଥିବା ଜଣାପଡ଼ିଛି। ସୁସ୍ଥ ଅନୁଭୂତ କରୁଛି ଯେ ମହାପ୍ରଭୁ ଆସ୍ତେ ଆସ୍ତେ ସୁସ୍ଥ ହେଉଛନ୍ତି ଏବଂ 12ଦଶ ଦିନ ମହାପ୍ରଭୁ ଯେତେବେଳେ 11ଦଶ ଦିନ ସେ ପ୍ରସାଦ ମାନେ ଆମର ମୋଦକ ଆମର ଯେଉଁ ପ୍ରସାଦ ବୈଦ୍ୟରାଜ ଘରକୁ ଆସିବ, 10 ମୂଳ ଯେତେବେଳେ ପ୍ରସାଦ ଯେତେବେଳେ ମହାପ୍ରଭୁଙ୍କ ପାଖରେ ସମର୍ପଣ କରିଦିଆଯିବ, ସେତେବେଳେ ମହାପ୍ରଭୁ ସମ୍ପୂର୍ଣ୍ଣ ଭାବରେ ସୁସ୍ଥ ହେବେ। ରଥଯାତ୍ରା ପାଇଁ ସମସ୍ତେ ପ୍ରସ୍ତୁତ। ଯାତ୍ରା ଆୟୋଜନ ଓ ନୀତି ନିର୍ଘଣ୍ଟ ନେଇ ପ୍ରଶାସନିକ ସ୍ତରରେ ଆଲୋଚନା ଜାରି ରହିଛି। ପୁରୀରୁ ଭିଡିଓଗ୍ରାଫର ପ୍ରଦୀପ ପ୍ରଧାନଙ୍କ ସହ ପ୍ରଦୀପ୍ନ ସାଥୁଆଙ୍କ ରିପୋର୍ଟ, କଳିଙ୍ଗ ଟିଭି। ଘୋଷଣା ହୋଇଛି ରାଜ୍ୟ ବିଜେପିର ନୂଆ ଟିମ୍। ରାଜ୍ୟ ବିଜେପି ସଭାପତି ସମୀର ମହାନ୍ତି ନିଜ ନୂଆ ଟିମ୍ ଘୋଷଣା କରିଛନ୍ତି। 10 ଜଣ ଉପସଭାପତି, 4 ଜଣ ସାଧାରଣ ସମ୍ପାଦକ ଓ 9 ଜଣ ସମ୍ପାଦକଙ୍କୁ ନିଯୁକ୍ତି ମିଳିଛି। ଏହା ଏକ ସନ୍ତୁଳିତ ଟିମ୍ ବୋଲି ବିଜେପି ନେତା କହିଛନ୍ତି। ରାଜ୍ୟ ବିଜେପି ମୁଖିଆଙ୍କ ନୂଆ ଟିମ୍। ଅମିତ ଶାହ ଭର୍ଚୁଆଲ ରାଲିରେ ଦଳୀୟ ନେତାଙ୍କୁ ସଂଗଠନ ସୁଦୃଢ଼ କରିବା ପାଇଁ ମନ୍ତ୍ର ଦେବା ପରେ ଏବେ ଘୋଷଣା ହୋଇଛି ରାଜ୍ୟ ବିଜେପିର ନୂଆ ଟିମ୍। ଆଗକୁ ପୌର ଓ ପଞ୍ଚାୟତ ନିର୍ବାଚନର ଭାର ଏହି ଟିମ୍ ଉପରେ ରହିବ। ସଂଗଠନକୁ ସୁଦୃଢ଼ କରିବା ଦିଗରେ ସେମାନେ କାର୍ଯ୍ୟ କରିବେ। ଦଳର ନେତା କହିଛନ୍ତି ଏହା ଏକ ସନ୍ତୁଳିତ ଟିମ୍। ମୁଁ ଭାରତୀୟ ଜନତା ପାର୍ଟିକୁ ବହୁତ ଧନ୍ୟବାଦ ଦେବି ଯେ ମୋତେ ଏହି ପଦ ପାଇଁ ଯୋଗ୍ୟ ଭାବିଛନ୍ତି। ବହୁତ ବିନମ୍ରତା ସହିତ କହିବି ଯେ ଆଗାମୀ ଦିନରେ ଯେଉଁ ସବୁ ଦାୟିତ୍ୱ ପାର୍ଟି ଦେବ କିମ୍ବା ଯେଉଁ ପ୍ରକାର ଅପେକ୍ଷା ମୋ ଠାରୁ ରଖିବ, ନିଶ୍ଚିତ ଭାବରେ ମୁଁ ପୂର୍ତ୍ତି କରିବା ଦିଗରେ କାମ କରିବି। ବହୁତ ବାଲାନ୍ସ ଟିମ୍ ରହିଛି ଏବଂ ଯେଉଁଭଳି ଭାବରେ କାର୍ଯ୍ୟକୁଶଳତା ଦରକାର ଅଛି, ମୁଁ ଭାବୁଛି ଯେଉଁ ନୂଆ ଟିମ୍ ହୋଇଛି ସେଥିରେ ସମସ୍ତେ ଯେଉଁମାନେ ଉପସଭାପତି ଅଛନ୍ତି, ଯେଉଁମାନେ ସାଧାରଣ ସମ୍ପାଦକ ଅଛନ୍ତି, ଯେଉଁମାନେ ସମ୍ପାଦକ ଅଛନ୍ତି, ସମସ୍ତେ
ନିଜର ଦାୟିତ୍ୱ ତୁଲାଇବାର ଯେଉଁ କ୍ୟାପାସିଟି ଯେଉଁ କ୍ୟାପାବିଲିଟି ସମସ୍ତଙ୍କ ଭିତରେ ଅଛି। ଘୋଷିତ ଟିମ୍ରେ 10 ଜଣ ଉପସଭାପତି, 4 ଜଣ ସାଧାରଣ ସମ୍ପାଦକ, 9 ଜଣ ସମ୍ପାଦକ, ଜଣେ କୋଷାଧ୍ୟକ୍ଷ ଅଛନ୍ତି, 6 ଜଣ ମୋର୍ଚ୍ଚା ସଭାପତି ଓ 10 ଜଣ ମୁଖପାତ୍ର ଅଛନ୍ତି, 161 ଜଣ ସ୍ଥାୟୀ ନିମନ୍ତ୍ରିତ ସଦସ୍ୟ ଓ 30 ଜଣ ସ୍ୱତନ୍ତ୍ର ଆମନ୍ତ୍ରିତ ସଦସ୍ୟ ରହିଛନ୍ତି। ରାଜ୍ୟ କାର୍ଯ୍ୟକାରିଣୀରେ ଅଛନ୍ତି 75 ଜଣ ସଦସ୍ୟ। ସୁନ୍ଦର ଟିମ୍ ହୋଇଛି, ମୁଁ ଧନ୍ୟବାଦ ଦେବି ରାଜ୍ୟ ସଭାପତିଙ୍କୁ, ବହୁତ ବଢ଼ିଆ ଟିମ୍ କରିଛନ୍ତି, ସାଂସଦମାନଙ୍କୁ ନେଇଛନ୍ତି, ବିଧାୟକମାନଙ୍କୁ ନେଇଛନ୍ତି, ଅନୁଭବୀ ନେତାମାନଙ୍କୁ ନେଇଛନ୍ତି, ବହୁତ ବଢ଼ିଆ ଟିମ୍ କରିଛନ୍ତି। ଏ ଟିମ୍ ନିଶ୍ଚିତ ଭାବରେ ଓଡ଼ିଶାରେ ଭାରତୀୟ ଜନତା ପାର୍ଟିର କାର୍ଯ୍ୟକୁ ବଢ଼ାଇବାରେ ଆହୁରି ସହଯୋଗ ହେବ। ଅମିତ ଶାହ ତାଙ୍କ ଭାଷଣରେ କହିଥିଲେ ଓଡ଼ିଶା ବିଜେପିର ଅଭେଦ୍ୟ ଗଣ ହେବ। ଏହି ଦୃଷ୍ଟିରୁ ନୂଆ ଟିମ୍ କିଭଳି କାର୍ଯ୍ୟ କରୁଛନ୍ତି ତାହା ଉପରେ ସମସ୍ତଙ୍କ ନଜର। ଭୁବନେଶ୍ୱର ଭିଡ଼ିଓଗ୍ରାଫର ମହେନ୍ଦ୍ରଙ୍କ ସହ ଚିତ୍ତରଞ୍ଜନଙ୍କ ରିପୋର୍ଟ, କଳିଙ୍ଗ ଟିଭି। ଅନ୍ଲାଇନ୍ରେ ହେବ ବିପିୟୁଟି ପରୀକ୍ଷା, ଜୁଲାଇ 1ରୁ 2ୟ ସପ୍ତାହ ଭିତରେ ହେବ ଅନ୍ଲାଇନ୍ ପରୀକ୍ଷା। ଯିଏ ଅନ୍ଲାଇନ୍ରେ ପରୀକ୍ଷା ଦେବେନି ସେମାନେ ସ୍ଥିତି ସୁଧୁରିବା ପରେ କଲେଜ ଖୋଲିଲେ ଅଫ୍ଲାଇନ୍ରେ ପରୀକ୍ଷା ଦେଇପାରିବେ। ବିପିୟୁଟି ଅଧୀନରେ ଥିବା ଇଞ୍ଜିନିୟରିଂ କଲେଜର 8ମ ସେମିଷ୍ଟର ପରୀକ୍ଷା ବାତିଲ ହେବ ନାହିଁ, ଏନେଇ ବୈଷୟିକ ଶିକ୍ଷାମନ୍ତ୍ରୀ ପ୍ରେମାନନ୍ଦ ନାୟକ ସୂଚନା ଦେଇଛନ୍ତି। ଅନ୍ଲାଇନ୍ ଏକ୍ଜାମ୍ ହେବ 1st ଜୁଲାଇ ନହେଲେ 2nd ଜୁଲାଇ, ଆଉ ଯେଉଁମାନେ ଦେବା ପାଇଁ ଚାହିଁବେନି ଯେତେବେଳେ କଲେଜ ଖୋଲିବ ସେତେବେଳେ ସେମାନେ ପରୀକ୍ଷା ଦେବେ। ହଁ, ଅନ୍ଲାଇନ୍ ତାଙ୍କ ପାଇଁ ଦିଆହଉଛି, ଗୋଟେ ଏକ୍ଜିଟ୍ ପୋଲ୍ ମଥା ହଉଛି, ସେମାନେ ଅନ୍ଲାଇନ୍ ଏକ୍ଜାମ୍ ଦେବେ, ଆଉ ଯେଉଁମାନେ ଧର ଚାହିଁବେ ଆମେ ଅନ୍ଲାଇନ୍ରେ ଦେବୁନି, ଆମେ ଡେରିରେ ଦେବୁ, ତ ଯେତେବେଳେ କଲେଜ ଖୋଲିବ ସେତେବେଳେ ପୁଣି ନର୍ମାଲ୍ ଏକ୍ଜାମ୍ ହବ, ଅଫ୍ଲାଇନ୍ ହବ ସେତେବେଳେ ଦେବୁ। ଅନ୍ଲାଇନ୍ 1st ଜୁଲାଇ ନହେଲେ 2nd ଜୁଲାଇରେ। ଆଜିର ଖବର ସମୟ, ଆଉ ଏକ ଛୋଟ ବ୍ରେକ୍, ବ୍ରେକ୍ ପରେ ମଧ୍ୟ ଖବର ଜାରି ରହିବ। ଆଜିକାଲି ମନରେ ଅନେକ ପ୍ରଶ୍ନ ଉଠୁଛି। କଣ କିଛି ସମୟ ପର୍ଯ୍ୟନ୍ତ ଜିନିଷପତ୍ର ବାହାରେ ହିଁ ରଖିଦେବା ଉଚିତ ଥିଲା? ପନିପରିବାକୁ ଖାଲି ଧୋଇଦେବା କଣ ଯଥେଷ୍ଟ? ଏହି ସବୁ ପ୍ରଶ୍ନଗୁଡ଼ିକର ଉତ୍ତର ଜାଣିବି ନା ଜାଣିବିନି, କିନ୍ତୁ ଗୋଟେ କଥା ତ ପକ୍କା, ସନ୍ତୁରେ 20 ସେକେଣ୍ଡ ପର୍ଯ୍ୟନ୍ତ ହ୍ୟାଣ୍ଡୱାଶ, ଦିନରେ ଅନେକ ଥର, ଆଉ 2 ଥର ଗାଧୋଇଲେ ଆମେ ଭୂତାଣୁଙ୍କୁ ବ୍ୟାପିବାରୁ ରୋକିପାରିବା। କାନାରା ବ୍ୟାଙ୍କରେ ସିଣ୍ଡିକେଟ୍ ବ୍ୟାଙ୍କର ମିଶ୍ରଣ ହୋଇସାରିଛି। ଉନ୍ନତ ପ୍ରଯୁକ୍ତିଗତ ସୁବିଧା, ପାରମ୍ପରିକ ଆନ୍ତରିକ ଏବଂ ବନ୍ଧୁତ୍ୱପୂର୍ଣ୍ଣ ସେବାର ଏକତ୍ରୀକରଣ, ବ୍ୟାପକ ନେଟୱର୍କ ଏବଂ ସହଜଲଭ୍ୟ, ଏକତ୍ର ଭାବେ ଅଧିକ ଶକ୍ତିଶାଳୀ। କାନାରା ବ୍ୟାଙ୍କ, ଟୁଗେଦର ୱି କ୍ୟାନ୍। ଭାରତର ପ୍ରଥମ ନ୍ୟାଚୁରାଲ ଫର୍ମୁଲାରେ ତିଆରି ମୁଭ୍ ଭାସନ ଅଣ୍ଡା ଯନ୍ତ୍ରଣା, ବେକ ଯନ୍ତ୍ରଣା କି ମସଲ ପେନ୍, ମାତ୍ର ଗୋଟାଏ ମିନିଟ୍ରେ ଭଲ କରେ। ମୁଭ୍ ଭାସନ, ଏ ପ୍ରଡକ୍ଟ ଅଫ୍ ଇନ୍ସାନ୍ ପ୍ରିମିୟମ। ଏନର୍ଜିର ସିକ୍ରେଟ କ'ଣ? ମୋ ଶକ୍ତି ଓ ସଫଳତାର ରହସ୍ୟ ଗ୍ଲୁକରିନ୍ ପ୍ଲସ୍। St. Xavier International School, affiliated to CBSE, a take-home residential school from nursery to standard 11. Spot admission, lockdown offer, 50% off on admission fees. Bah! Pragati standardized milk. Sampurna unnata manara dugdha. Aajikali manare aneka prashna uthuchi. କଣ କିଛି ସମୟ ପର୍ଯ୍ୟନ୍ତ ଜିନିଷପତ୍ର ବାହାରେ ହିଁ ରଖିଦେବା ଉଚିତ ଥିଲା? ପନିପରିବାକୁ ଖାଲି ଧୋଇଦେବା କଣ ଯଥେଷ୍ଟ? ଏହି ସବୁ ପ୍ରଶ୍ନଗୁଡ଼ିକର ଉତ୍ତର ଜାଣିବି ନା ଜାଣିବିନି, କିନ୍ତୁ ଗୋଟେ କଥା ତ ପକ୍କା, ସନ୍ତୁରେ 20 ସେକେଣ୍ଡ ପର୍ଯ୍ୟନ୍ତ ହ୍ୟାଣ୍ଡୱାଶ, ଦିନରେ ଅନେକ ଥର, ଆଉ 2 ଥର ଗାଧୋଇଲେ ଆମେ ଭୂତାଣୁଙ୍କୁ ବ୍ୟାପିବାରୁ ରୋକିପାରିବା। ମାର ଯତ୍ନ ସବୁଠାରୁ ବେଷ୍ଟ। ବ୍ରେକ୍ପୁର ସ୍ୱାଗତ। ଜୁନ୍ 14-15 ତାରିଖରେ ବନ୍ଦ ରହିବ ମାଟ୍ରିକ୍ ଖାତା ଦେଖା। ରଜ ପାଇଁ ସବୁ ମୂଲ୍ୟାୟନ କେନ୍ଦ୍ରରେ ଖାତା ଦେଖା ବନ୍ଦ ନିଷ୍ପତ୍ତି ହୋଇଛି। ରାଜ୍ୟ ମାଧ୍ୟମିକ ଶିକ୍ଷା ବୋର୍ଡ ପକ୍ଷରୁ ନିର୍ଦ୍ଦେଶ ପ୍ରକାଶ ପାଇଛି। ମେ 26 ତାରିଖରୁ ମାଟ୍ରିକ୍ ମୂଲ୍ୟାୟନ ଆରମ୍ଭ ହୋଇଥିଲା। ପୂର୍ବରୁ ମାର୍ଚ୍ଚ 19 ତାରିଖରେ ଗୋଟିଏ ଦିନ ପାଇଁ ମୂଲ୍ୟାୟନ ହୋଇଥିଲା, ହେଲେ କରୋନା ଯୋଗୁଁ ସ୍ଥଗିତ ହୋଇଯାଇଥିଲା।
ଏହାପରେ ମେ 20 ତାରିଖରେ ଖାତା ଦେଖା ହେବାକୁ ସ୍ଥିର ହୋଇଥିଲା। ବାତ୍ୟା ଅମ୍ଫନ ପାଇଁ ଏହାକୁ ପୁଣି 21 ତାରିଖକୁ ଘୁଞ୍ଚାଇ ଦିଆଯାଇଥିଲା। ଚଳିତ ବର୍ଷ ରାଜ୍ୟର 5,60,000 ଛାତ୍ରଛାତ୍ରୀ 2,888 ପରୀକ୍ଷା କେନ୍ଦ୍ରରେ ପରୀକ୍ଷା ଦେଇଥିଲେ। ସଟ୍ଡାଉନ୍ରୁ ବାଦ୍ ପଡ଼ିଲା ଢାବା, ରାତ୍ରିକାଳୀନ କର୍ଫ୍ୟୁ ଏବଂ ଦୁଇଦିନିଆ ସଟ୍ଡାଉନ୍ରୁ ଏହାକୁ ବାଦ୍ ଦିଆଯାଇଛି। ଜାତୀୟ ରାଜପଥ ଏବଂ ରାଜ୍ୟ ରାଜପଥରେ ଥିବା ଢାବାଗୁଡ଼ିକ ଏହି ସମୟରେ ଖୋଲା ରହିବ। ତେବେ କେବଳ ପାର୍ସଲ ନିଆଯାଇପାରିବ, ସେପରି ଧାନ ସଂଗ୍ରହ, ଚାଉଳ ପରିବହନ, ଚିନାବାଦାମ ଓ ଶସ୍ୟର ସଂଗ୍ରହ ମଧ୍ୟ ଏହି ସମୟରେ କରାଯାଇପାରିବ। ଭୁବନେଶ୍ୱର କଳିଙ୍ଗ ଷ୍ଟୁଡିଓ ଛକରେ ଅଭାବନୀୟ ଦୃଶ୍ୟ ଦେଖିବାକୁ ମିଳୁଛି। ଗୋଡ଼ ହାତ ବନ୍ଧା ଅବସ୍ଥାରେ ଜଣେ ବୃଦ୍ଧଙ୍କୁ କୋଭିଡ୍ ହସ୍ପିଟାଲ କର୍ମଚାରୀ ଉଦ୍ଧାର କରିଛନ୍ତି। ବୃଦ୍ଧ ଜଣକ କରୋନାରେ ଆକ୍ରାନ୍ତ ଥିବା ଜଣାପଡ଼ିଛି। ତାଙ୍କ ସଂସ୍ପର୍ଶରେ ଆସିଥିବା ଲୋକମାନଙ୍କ କଣ୍ଟାକ୍ଟ ଟ୍ରେସିଂ ପାଇଁ ଉଦ୍ୟମ ଜାରି ରହିଛି। ଓଡ଼ିଶାରେ ମୌସୁମୀ ପ୍ରବେଶ କରିଥିବା ବେଳେ ଦକ୍ଷିଣ ଓଡ଼ିଶାର ବିଭିନ୍ନ ସ୍ଥାନରେ ବର୍ଷା ଆରମ୍ଭ ହୋଇଯାଇଛି। କୋରାପୁଟ ଓ ମାଲକାନଗିରି ଜିଲ୍ଲାରେ ମୌସୁମୀ ସମ୍ପୂର୍ଣ୍ଣ ଛୁଇଁଥିବା ବେଳେ ରାୟଗଡ଼ା, ନବରଙ୍ଗପୁର, ଗଞ୍ଜାମ, ଗଜପତି ଜିଲ୍ଲାର କିଛି ଭାଗକୁ ମୌସୁମୀ ଛୁଇଁଛି। ଜଗଦଲପୁରରୁ ଗୋପାଳପୁର ଉପର ଲାଇନ୍ରେ ମୌସୁମୀ ସକ୍ରିୟ ରହିଛି। ଦିନେ ଦୁଇଦିନ ପର୍ଯ୍ୟନ୍ତ ବର୍ଷାର ପରିମାଣ ବଢ଼ିପାରେ। ଉତ୍ତର ଆଭ୍ୟନ୍ତରୀଣ ଓଡ଼ିଶା ସମେତ ବାଲେଶ୍ୱର, ଭଦ୍ରକ, କଟକ, ଯାଜପୁର ଓ ଖୋର୍ଦ୍ଧା ଜିଲ୍ଲାର ଗୋଟିଏ ଦୁଇଟି ସ୍ଥାନରେ ଘଡ଼ଘଡ଼ି ସହ ବର୍ଷା ହେବାର ପୂର୍ବାନୁମାନ କରାଯାଇଛି। ଏହି ଜିଲ୍ଲାଗୁଡ଼ିକ ପାଇଁ ୟେଲୋ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ ବିଭାଗ। ଓଡ଼ିଶାର ଚାରିଆଡ଼େ ଏମିତି ବର୍ଷା ରହିଛି। ଆଉ ଫୋରକାଷ୍ଟର କଥା ଯଦି କହିବେ, ଆସନ୍ତା 24 ଘଣ୍ଟା ପାଇଁ ଆମର ଫୋରକାଷ୍ଟ ମେନ୍ଲି ସାଉଥ୍ ଓଡ଼ିଶା ପାଇଁ ମୋଷ୍ଟ ପ୍ଲେସେସ୍ରେ ରହିଛି ହାଲକାରୁ ମଧ୍ୟମ ଧରଣର ବର୍ଷା, ଆଉ ନର୍ଥ ଓଡ଼ିଶା ପାଇଁ ମେନି ପ୍ଲେସେସ୍ରେ ରହିଛି। ତା ଛଡ଼ା ଆମର ହେଭି ରେନ୍ଫଲ୍ ୱାର୍ଣ୍ଣିଂ ମଧ୍ୟ ରହୁଛି। ହେଭି ରେନ୍ଫଲ୍ ୱାର୍ଣ୍ଣିଂରେ ରହୁଛି ଆମର ସାଉଥ୍ ଓଡ଼ିଶାର ନୂଆପଡ଼ା, ନବରଙ୍ଗପୁରରେ ହେଭି ଟୁ ହେରି ହେଭି ରେନ୍ଫଲ୍ ହେବାର ଅଛି ଗୋଟେ ଦୁଇଟା ଜାଗାରେ। ତା ଛଡ଼ା ଅନ୍ୟ ଡିଷ୍ଟ୍ରିକ୍ଟ ଯଥା କଳାହାଣ୍ଡି, କନ୍ଧମାଳ, ଦେନ୍ ଗଞ୍ଜାମ, ବଲାଙ୍ଗୀର, ଏସବୁ ଡିଷ୍ଟ୍ରିକ୍ଟ ମାନଙ୍କରେ ଆମର ହେଭି ରେନ୍ଫଲ୍ ହେବାର ୱାର୍ଣ୍ଣିଂ ରହିଛି। କରୋନା ପାଇଁ ଜୀବନ ଜୀବିକା ପ୍ରଭାବିତ, ଅନେକ ଲୋକଙ୍କ ଜୀବିକା ବଦଳାଇ ଦେଇଛି କରୋନା। ଏଭଳି ସମୟରେ ଲୋକଙ୍କ ପେଟରେ ଦାନା ଯୋଗାଉଛି ବଲାଙ୍ଗୀର ଜିଲ୍ଲା ପ୍ରଶାସନ। ଲୋକଙ୍କୁ କାମ ଦେଇ ଆତ୍ମନିର୍ଭରଶୀଳ କରୁଛି। ତେବେ ଜିଲ୍ଲାରେ କିପରି ଲୋକେ ସ୍ୱାବଲମ୍ବୀ ହୋଇପାରିଛନ୍ତି, ଆସନ୍ତୁ ଦେଖିବା ଏହି ରିପୋର୍ଟରେ। କିଏ ଖୋଳୁଛି ତ କିଏ ମୁଣ୍ଡରେ ବୋହି ନେଉଛି ମାଟି, କୋଡ଼ି କୋଦାଳ ଫାଉଡ଼ା ଧରି ସମସ୍ତେ ଲାଗିଛନ୍ତି କାମରେ। ଏମାନେ କିନ୍ତୁ ଶ୍ରମିକ ନୁହନ୍ତି, ସମସ୍ତେ ଜଣେ ଜଣେ ପାଠୁଆ ଶିକ୍ଷିତ ଲୋକ। ଲକଡାଉନ ସମୟରେ କଲେଜ ବନ୍ଦ ହୋଇଛି, ଜିଲ୍ଲାର ଅନେକ ଲୋକ ଚାକିରି ହରାଇଛନ୍ତି। ଏଭଳି ଅସମୟରେ ଲୋକଙ୍କୁ ରୋଜଗାରକ୍ଷମ କରୁଛି ବଲାଙ୍ଗୀର ଜିଲ୍ଲା ପ୍ରଶାସନ। ଲୋକେ ପୋଖରୀ ଖୋଳି ଦିନକୁ 2 ପଇସା ରୋଜଗାର କରୁଛନ୍ତି। ମୋର ବାପା ଗତ 1.5 ବର୍ଷ ହେଲାନ ଖରାପ ହେଇଯାଇଛନ୍, ଆରୁ ଆମେ 6 ଭାଇ ଭଉଣୀ, ଆରୁ ଆମ ହୁକୁମାବାର ଲୋକ ବି କିହି ନେନ, ଆରୁ ବହୁତ ଅସୁବିଧା ହଉଛି। ସେଥିଲାଗି ମୁଇଁ ଆସିଛେ ଏନ୍କି କାମ କରି। ସ୍କୁଲ କଲେଜ ତ ଏବେ ପୁରା ସବୁ ବନ୍ଦ ଅଛେ, ସେଥିଲାଗି ମୁଇଁ ଘରର ସାହାଯ୍ୟ କରବାର ଲାଗି ମାଟ ମୁଟି କୁଡ଼ି ଆସିଛେ। ଏମିତି ବି ଘରର ପରିସ୍ଥିତି ଖରାପ ଅଛେ ବୋଲି କରି ଆସବାକେ ପଡ଼ୁଛେ। ଏନ୍ତା କାମ ମାନେ ସୋସିଆଲ ୱାର୍କ ହିସାବରେ ଆମେ ଗୋଟେ କାମ କରୁଥିଲୁ, ଲକଡାଉନ ହେବା ଦ୍ୱାରା ଆମେ ସେ କାମରୁ ଆମେ ଏସେନ୍ ବିଛୋଡ଼ ହେଇଯାଇଛୁ। ମାଟ କାମ କରବାର ଲାଗି ଆମର ପରିବାର ପୋଷଣ କରବାର ଲାଗି ବାଧ୍ୟ। ବଲାଙ୍ଗୀର ଜିଲ୍ଲାକୁ 77,000ରୁ ଅଧିକ ପ୍ରବାସୀ ଶ୍ରମିକ ଫେରିଛନ୍ତି। ପ୍ରତିଦିନ ଶହ ଶହ ଲୋକଙ୍କୁ କାମ ଯୋଗାଉଛି ଜିଲ୍ଲା ପ୍ରଶାସନ। ଆଗକୁ ଅନେକ ପ୍ରବାସୀ ବାହାର ରାଜ୍ୟରୁ ଜିଲ୍ଲାକୁ ଫେରିବେ, ସମସ୍ତଙ୍କୁ କାମ ଯୋଗାଇ ଦିଆଯିବ ବୋଲି ଗ୍ରାମ୍ୟ ଉନ୍ନୟନ ସଂସ୍ଥାର ପ୍ରକଳ୍ପ ନିର୍ଦ୍ଦେଶକ କହିଛନ୍ତି। ବହୁତ ତାର ମାନେ ଅଭାବ ଅସୁବିଧା ହେଲା, ଯେନ୍ତା କି ନିଜର ଛୁଆ ମାନଙ୍କୁ ଖିଲାବଟା ସରକାର ଯଦି ବି ସାହାଯ୍ୟ କଲେ ସେ 2 ଟଙ୍କା ଚଉଲ ଦେଇକରି, ତଥାପି ତାହା ଯଥେଷ୍ଟ ନେଇ ସେ। ଆର୍ ଯେତେବେଳେ ମେ 1 ତାରିଖରୁ ନରେଗା କାମ, ଏନ୍ଆର୍ଜିଏସ୍ କାମ ଷ୍ଟାର୍ଟ ହେଲା, ସମସ୍ତେ ପରିବାର ଛାଡ଼ି ପରିବାର ସହିତ ଯେନ୍ଟାକି ସ୍କୁଲ ଯାଇଥିବା ଛୁଆ ମାନେ ବି ଆସିକରି ଏନା କାମ କରୁଛନ୍। ପ୍ରତିଦିନ ଲକ୍ଷରୁ ଅଧିକ ଲୋକଙ୍କୁ ଆମେ ବର୍ତ୍ତମାନ କାମ ଯୋଗାଇ ଦେଉଛୁ। ଆପଣ ଜାଣି ଖୁସି ହେବେ, 1,10,000 ଶ୍ରମିକ କାମରେ ନିୟୋଜିତ ଅଛନ୍ତି। ସେମାନେ ଗୋଟେ ସ୍ପେଶାଲ ୱେଜ୍ ରେଟ୍ ମଧ୍ୟ ସେମାନଙ୍କ ପାଇଁ ନିର୍ଦ୍ଧାରଣ କରାଯାଇଛି, ଯେଉଁଟାକି 298 ଟଙ୍କା
ରୁ ଅଧିକ ବର୍ତ୍ତମାନ କରାଯାଇଛି, ଯୋଉଟା ସାଧାରଣ ମଜୁରୀ ଠାରୁ ସେଟା ଅଧିକ ଅଛି। କରୋନା ବଦଳାଇ ଦେଲା ଲୋକଙ୍କ ଜୀବନ ଜୀବିକା। ପ୍ରବାସୀ ଓଡ଼ିଆ ନିଜ ଜିଲ୍ଲାକୁ ଫେରିଲେ, ପ୍ରବାସୀ ଶ୍ରମିକ ଘରକୁ ଫେରିଲେ, ନିଜ ଗାଁରେ କାମ କଲେ। ମହାତ୍ମା ଗାନ୍ଧୀ ଜାତୀୟ ଗ୍ରାମୀଣ ନିଶ୍ଚିତ କର୍ମନିଯୁକ୍ତି ଯୋଜନା ଲୋକଙ୍କ ପେଟରେ ଦେଉଛି ଦାନା। ବଲାଙ୍ଗୀରରୁ ଭିଡ଼ିଓଗ୍ରାଫର ବିଶ୍ୱଜିତଙ୍କ ସହ ଚିତ୍ତରଞ୍ଜନ ମିଶ୍ର, କଳିଙ୍ଗ ଟିଭି। ଦେଶୀ ମଦପିଇ ବଚସା ପରେ ହତ୍ୟାକାଣ୍ଡ। ଭୁବନେଶ୍ୱର ଡମଣା ଭୋଇ ସାହିରେ ଜଘନ୍ୟ ହତ୍ୟାକାଣ୍ଡ। ମୃତକ ହେଲେ ଭୋଇ ସାହିର ରାହାସ ବେହେରା। ଗତକାଲି ରାତିରେ ରାହାସ ମଣ୍ଡପ ବସ୍ତିକୁ ଦେଶୀ ମଦ ପିଇବାକୁ ଆସିଥିଲେ। ନିଶାସକ୍ତ ଅବସ୍ଥାରେ ସନାତନ ମୁଣ୍ଡାଙ୍କ ସହ ତାଙ୍କର ଯୁକ୍ତିତର୍କ ହୋଇଥିଲା। ଉତ୍କ୍ଷିପ୍ତ ସନାତନ ପାଖରେ ପଡ଼ିଥିବା କାଠ ଫାଳିଆରେ ରାହାସକୁ ପିଟିବାରୁ ଘଟଣାସ୍ଥଳରେ ତାଙ୍କର ମୃତ୍ୟୁ ଘଟିଥିଲା। ପୋଲିସ ଅଭିଯୁକ୍ତ ସନାତନକୁ ଗିରଫ କରି ପଚରାଉଚରା କରୁଛି। କ୍ୟାପିଟାଲ ହସ୍ପିଟାଲରେ ମୃତଦେହ ବ୍ୟବଚ୍ଛେଦ କରିଛି କମିଶନରେଟ୍ ପୋଲିସ। ଚନ୍ଦ୍ରଶେଖରପୁର ପୋଲିସ ଏବଂ ସାଇଣ୍ଟିଫିକ୍ ଟିମ୍ ପହଞ୍ଚି ତନାଘନା ଜାରି ରଖିଛନ୍ତି। ମଦକୁ ନେଇ ଏଭଳି ହତ୍ୟାକାଣ୍ଡ ରାଜଧାନୀବାସୀଙ୍କୁ ଚକିତ କରିଛି। ମୋଟର କେସ୍ ରେଜିଷ୍ଟ୍ରେସନ ହେଇଛି। ଯଦି ମଣ୍ଡପ ସାହି ଯେଉଁଟା ଅଛି ସେଠି କାଲି ରାତିରେ ଜଣେ ବ୍ୟକ୍ତି ଆସିଥିଲେ, ମଦ ହାଣ୍ଡିଆ ପିଇବା ପାଇଁ ଆସିଥିଲେ। ସେ ବ୍ୟକ୍ତି ରାହାସ ବେହେରା, ଯିଏ ଚନ୍ଦ୍ରଗାଁ ପିଏସ୍କୁ ପିଏସ୍ ଲିମିଟ୍ ଲୋକ, ତାଙ୍କର ଜଣେ ବ୍ୟକ୍ତିଙ୍କ ସହିତ ବଚସା ହେଇଥିଲେ ଏବଂ ସଡନ୍ ପ୍ରୋଭୋକେସନ୍ ସେ ତାଙ୍କୁ ଗୋଟେ କାଠ ଫାଳିରେ ଆଟାକ୍ କରିଥିଲେ, ତା ଫଳରେ ତାଙ୍କର ମୃତ୍ୟୁ ହୋଇଥିଲା। ତାଙ୍କୁ ଗିରଫ କରାଯାଇଛି ଏବଂ ତାଙ୍କୁ କୋର୍ଟ ଫରୱାର୍ଡ କରାଯିବ। ମାଲକାନଗିରିରେ କଇଁଚ ଚୋରା କାରବାରର ପର୍ଦ୍ଦାଫାସ୍। 43 କଇଁଚ ଉଦ୍ଧାର ହୋଇଛନ୍ତି। ମାଲକାନଗିରି ଜିଲ୍ଲା କାଲିମେଳା ବ୍ଲକର 2 ସ୍ଥାନରେ ଚଢ଼ାଉ କରି ଉଦ୍ଧାର କରିଛି ବନ ବିଭାଗ। ଏଥିସହ ଚୋରା କଇଁଚ କାରବାର ଘଟଣାରେ 4 ଗିରଫ କରି କୋର୍ଟ ଚାଳନା କରାଯାଇଛି। ସେମାନଙ୍କ ନିକଟରୁ 2 ମୋଟରସାଇକେଲ ଜବତ ହୋଇଛି। MB-96 ଗାଁର ବିଶ୍ୱ ସିଲ୍ ବଲାଇ ସରକାର ଏବଂ MPV-65 ଗାଁର ସାଗର ମଲ୍ଲିକ ଏବଂ ବିପୁଲ ମିର୍ଜା ଆନ୍ଧ୍ରରୁ କଇଁଚ ଆଣି ଚୋରାରେ ବିକ୍ରି କରୁଥିଲେ। MPV-83 ଗାଁ ନିକଟରୁ 23 କଇଁଚ ଏବଂ MPV-42 ଗାଁ ନିକଟରୁ 20 କଇଁଚ ଉଦ୍ଧାର କରାଯାଇଛି। ଚଢ଼ଉରେ ମୋଟୁ ରେଞ୍ଜର ବଳରାମ ନାୟକ, MV-79ର ଫରେଷ୍ଟର ଶଶି ବଜିତ ମଣ୍ଡଲ, ବିଦ୍ୟୁତ ବିଶ୍ୱାସ, ଫରେଷ୍ଟର ଗାର୍ଡ ସୁମିତ ବିଶ୍ୱାସ ଏବଂ ମମତା ବିଶୋଇ ପ୍ରମୁଖ ସାମିଲ ହୋଇଥିଲେ। ଘଟଣାର ଅଧିକ ତଦନ୍ତ ଏବେ ଜାରି ରହିଛି। ବଲାଙ୍ଗୀର ବିଜେଡି ପକ୍ଷରୁ ପ୍ରବାସୀ ଶ୍ରମିକଙ୍କ ପାଇଁ ରିଲିଫ ବଣ୍ଟନ କରାଯାଇଛି। ବଲାଙ୍ଗୀର ଜିଲ୍ଲାର ଦେଓଗାଁ ବ୍ଲକ ଏବଂ ବଲାଙ୍ଗୀର ବ୍ଲକରେ ଏହି ରିଲିଫ ସାମଗ୍ରୀ ବଣ୍ଟନ କରାଯାଇଛି। ଏହି କାର୍ଯ୍ୟକ୍ରମରେ ବଲାଙ୍ଗୀରର ପୂର୍ବତନ ସାଂସଦ କଳିକେଶ ନାରାୟଣ ସିଂ ଦେଓ, ମନ୍ତ୍ରୀ ସୁଶାନ୍ତ ସିଂ ଯୋଗ ଦେଇଥିଲେ। ଆଗାମୀ ଦିନରେ ଆହୁରି ପ୍ରବାସୀ ଶ୍ରମିକ ଫେରିବେ, ସମସ୍ତଙ୍କୁ ରିଲିଫ ସାମଗ୍ରୀ ଦିଆଯିବ ବୋଲି ବଲାଙ୍ଗୀର ବିଜେଡି ପକ୍ଷରୁ କୁହାଯାଇଛି। ବଲାଙ୍ଗୀର ବ୍ଲକ ଓ ଦେଓଗାଁ ବ୍ଲକରେ ଯେଉଁ ହାରାହାରି 2500-3000 ଲୋକ ଫେରିଛନ୍ତି ମାଇଗ୍ରାଣ୍ଟ ୱାର୍କର ମାନେ, ତାଙ୍କୁ ସବୁଠୁ ବଡ଼ ନୁକସାନ ହେଇଛି। ଯେଉଁ ପଇସାଟା ସେମାନେ କମେଇଥିଲେ ବମ୍ବେରେ ନା ଚେନ୍ନାଇରେ, ସେ ମଧ୍ୟ ତାଙ୍କ ସେ ଜାଗାରେ ପୋଷିବା ଲାଗି ଏଇଠି ଆସିବା ଲାଗି ଖର୍ଚ୍ଚ ହେଇଯାଇଛି। ତ ତାଙ୍କୁ ସାହାଯ୍ୟ କରିବା ଲାଗି ଆମେ ବିଜୁ ଜନତା ଦଳ ତରଫରୁ ପ୍ରତ୍ୟେକ ମାଇଗ୍ରେଣ୍ଟ ଯିଏକି ଆସିବ କ୍ୱାରେଣ୍ଟିନ୍ ସେଣ୍ଟରରେ ଡିସ୍ଚାର୍ଜ ହେବ, ତାଙ୍କୁ ଗୋଟେ ରାସନ ପ୍ୟାକେଟ୍ଟା ଆମ ବ୍ୟକ୍ତିଗତ ରୂପରେ ଦେଉଛୁ। ଆଜିକାଲି ମନରେ ଅନେକ ପ୍ରଶ୍ନ ଉଠୁଛି। କ'ଣ କିଛି ସମୟ ପର୍ଯ୍ୟନ୍ତ ଜିନିଷପତ୍ର ବାହାରେ ହିଁ ରଖିଦେବା ଉଚିତ ଥିଲା? ପନିପରିବାକୁ ଖାଲି ଧୋଇଦେବା କ'ଣ ଯଥେଷ୍ଟ? ଏହି ସବୁ ପ୍ରଶ୍ନଗୁଡ଼ିକର ଉତ୍ତର ଜାଣିବି ନା ଜାଣିବିନି, କିନ୍ତୁ ଗୋଟେ କଥା ତ ପକ୍କା, ସନ୍ତୁରରେ 20 ପର୍ଯ୍ୟନ୍ତ ହ୍ୟାଣ୍ଡ ୱାଶ ଦିନରେ ଅନେକ ଥର, ଆଉ 2 ଗାଧୋଇଲେ ଆମେ ଭୂତାଣୁଙ୍କୁ ବ୍ୟାପିବାରୁ ରୋକିପାରିବା। ଅନେକ ଯନ୍ତ୍ରଣାର ଏକମାତ୍ର ସମାଧାନ ମୁଭ୍ ଆସନ୍, ଏ ପ୍ରଡକ୍ଟ ଅଫ୍ ଇନ୍ସାନ୍ ପ୍ରିମିୟମ। ପଲିକ୍ରଲ ଆକ୍ସନ ଆରମ୍ଭ କରେ 10 ଆଉ ଦିଏ ଇମିଜିଏଟ୍ କୁଲିଂ ଇଫେକ୍ଟ। ପଲିକ୍ରଲ ଇନ୍, ଆସିଡିଟି ଆଉଟ, ଦାଦାଙ୍କ ଭରସା ୱିଦାଉଟ୍ ଏନି ଡାଉଟ୍। ପଲିକ୍ରଲ ବା ପ୍ରଗତି ଷ୍ଟାଣ୍ଡାର୍ଡାଇଜ୍ ମିଲ୍କ, ସମ୍ପୂର୍ଣ୍ଣ ଉନ୍ନତମାନର ଦୁଗ୍ଧ। जड़ी बूटियों वाला नवरत्न तेल, इसकी चंपी दे सर दर्द थकान और अनिद्रा से राहत। नवरत्न तेल ठंडा ठंडा कूल कूल।
कानारा बैंक रे सिंडिकेट बैंक रो मिश्रण होई सरिछि। उन्नत प्रजुक्तिगत सुविधा, पारंपरिक आंतरिक एवं बंधुत्वपूर्ण सेवार एकत्रीकरण, व्यापक नेटवर्क एवं सहजलभ्य, एकत्र भावे अधिक शक्तिशाली। कानारा बैंक, टुगेदर वी कैन। आजिकाली मनरे अनेक प्रश्न उठुछि। कौन किछि समय पर्यंत जिनिसपत्र बाहरे ही रखि देबा उचित थिला? पनीपरिबा को खाली धोई देबा कोन जथिष्ट? एही सबु प्रश्न गुडी कर उत्तर जानिबी ना जानिबिनी, किंतु गोटे कथा तो पक्का, संतूरी 20 सेकंड पर्यंत हैंड वॉश दिनरे अनेक थरो आउ दुई थरो गाधोइले आमे भूताणु को व्यापी बारु रोकि पारिबा। मारो जत सबु थारु बेस्ट। स्वागत। छेली चोरों को बांधी निस्तुक माड़। बालेश्वर जिला सिंगला थाना पुटुरा गांव में अभावन घटना। छेली चोर को गच्छरे बांधी निस्तुक माड़ मारिबा परे पुलिस रे जिम्मा देछंती ग्रामवासी। आज भोर रे दुई जन युवक जनकर गुहाळ रे पसी छेली चोरी करुथले, तेबे छेली बोबाइबारु घर लोक माने उठि पडिथिले। चोर दुई जन दौड़ी पळाय जाउथुवा बळे ग्रामवासी सेमानकु काबू करि नै बांधी पकाई माड़ मारिथिले। सिंगला थाना पुलिस घटनास्थल रे पहुंची दुई चोर को थाना को नेथिला। पूर्वरु मध्य सेमाने अनेक चोरी रे संपृक्त थिबा स्वीकार करिछंती। बांधा है जूता का खासी चोरी करते जाए जूता पकई आसते मुझे घर थी से मत बांधे मुझे आगुरी जाए आगुरी गोटे केस दीटा केस तीन टा केस गोटे मटर चोरी करता आगे खासी आगे हूँ लोकर दीटा खासी। आदिवासी अधूषित मयूरभंज को किछि वर्ष पूर्वरु शिशु श्रमिक मुक्त जिला भावे घोषणा करथिले सरकार, तेबे एहा केवल कागजपत्र रे सीमित रही जाइछि। आज विश्व शिशु श्रमिक निरोध दिवस पालन होउथुवा बळे करंजिया रे खुल्लम खुला श्रमिक काम करथुवा देखिवाक मिलुछि। केउठी लुगा दुकान तो आउ केउठी होटल रे, सहरर होटल, ड्रेस दुकान, चा दुकान रे 18 वर्षरु कम श्रमिक माने काम करछंती। सेबडे कोनोसी शिशु श्रमिक काम करुनथुवा कहछंती करंजिया कार्यनिर्वाही अधिकारी। शिशु श्रमिक सचेतनता कार्यक्रम केवल फाइल भितर रही जाइछि। पेट जत कांदे मा छुआ को बिकि दउछि। ए जो छुआ माने आजिकाली काम करुछंती सेति में सरकार जत्ते आइन करू सचेतन करंतु खाइबा पिंधिबार घुड़ीबार बंदोबस्त करिवे। शिशु श्रमिक को उच्छेद करिबाटा असंभव हो जीव भारत बर्ष भाया देश रे लेबर अफसर अच्छा करंजिया से पदक्षेप ने आगे कौन प्रकार पदक्षेप नहीं ना। घर फाइनान्स कंपानी पर हईराण होती गाँ गहर महिला। लॉकडाउन पूर्व नयागढ़ खंडपड़ार सिद्धामला गाँव में केतेक महिला व्यवसाय करने घर फाइनान्स कंपानी ठार् टा ऋण आकार आनी सरकारी नियम अनुसार तीन मस जाए कौन संस्था टंका आदाय करें तेब नियम को कौन फाइनान्स संस्था मानुना लोकों ठार् जोर जबरदस्ती टंका आदाय कर अभोग करने आउ कि दिन छाड़ करने को महिला मैंने जिला प्रशासन निकट में गुहारी जन तुमठ आनीचु माने ऋण आम सुझी जदि तुम जोर एम लॉकडाउन नहीते आप कहीं जोर करते ना आपको कहीं नदी था आम बेपार चलने आम लॉकडाउन चल खोल आमको तीन चार मस अपेक्षा मैं टाइम दिंतु आती तीन मस छाड़ जाइए आउ दु तीन मस आमको छाड़ कर सर आम आगु जो पैसा आनी बर्तन सी सब ठीक समय दौल पैसा सरकार एन मस लकडाउन कले लकडाउन कलवा भितर एटडाउन हो जाए आम स्वामी मैंने बाहर थे बर्तन सब आस क्वारेन्टाइन रही रोजगार बर्तन किसी ना दाबी सारे रखुजे तीन मस कोहल होता बर्तन आउ आम किसी दिन समय दि। महिला स्वयं सहायक गोष्ठी उपर अर्थ लगाणकारी संस्थार जुलम अभियोग पैठ कर पारुनाहांती ऋण टंका ऋण आनी महिला स्वयं सहायक गोष्ठी को किस्ती देवाक बाध्य अभियोग आउ किस्ती नदेले चक्रवर्ती सुध देवाक संपृक्त संस्थार कर्मचारी माने धमक दे जाउछंती। जाजपुर जिला धर्मशाला ब्लक काइबा पंचायत गोगोळ गांरु एही अभियोग आसीछि। एसओजी सदस्य माने विभिन्न घरै संस्थारु ऋण आनी छोटमोट व्यवसाय करुथले ऋण टंका दे न पारिबारु एबे चिंतारे अछंती एसएजी ग्रुपर सदस्य माने। मैडम दिथर आसिक कहले जो पीपुल्स फोरम मैडम जे कि तुम किस्ती दियो एथर आसिक कहले जदि नदब तुम अधिका सुध लगे
ଆଉ ଏଇ ମାସଠୁ ଲାଗୁ କିସ୍ତି ଦିଅ, ତମେ ଆସ୍ତେ ଆସ୍ତେ ଧୀରେ ଧୀରେ କରି ଏ ତିନି ମାସରେ ବି କିସ୍ତି ଦେବ, ନଦେଲେ ତ ଅଧିକ ସୁଧ ଦେବାକୁ ପଡ଼ିବ ଆଉ, କି ଆମେ କହିଲୁ କି ଆମେ ଏ ମାସରେ ଦେଇପାରିବୁ ନାହିଁ, ନା ନଦେଲେ ତମେ ଆଉ କେଉଁଠି ଲୋନ୍ ବି କରିପାରିବ ନାହିଁ। ଲକଡାଉନ ଭିତରେ ବି ସେ ଆସି ଆମକୁ କିସ୍ତି ମାଗୁଛନ୍ତି, ଯାହାଫଳରେ ଆମର କିଛି ଇନକମ୍ ବାଟ ନାହିଁ। ପରିବା ଚାଷ କରୁଥିଲୁ, ପରିବା ଚାଷ ଉଜୁଡ଼ି ଗଲା, ପୁଣି ଇନକମ୍ଟା ସିନା ସିଲେ ଆମେ ଧର ପଇସାଟା ଦେବୁ କି କ'ଣ କରିବୁ, କିନ୍ତୁ ଆମର ଏଇନା ଇନକମ୍ ପନ୍ଥା ବୁଡ଼ି ଯାଇଛି। ସେଥିପାଇଁ ଆମେ କହୁଛୁ ଯେ ଆମକୁ ଋଣଟା ଛଡ଼ାଯାଉ, ନଚେତ ଆମକୁ ଛଅ ମାସ ପାଇଁ କୋହଳ କରାଯାଉ। କ୍ୱାରେଣ୍ଟିନ୍ ସେଣ୍ଟରରେ ପ୍ରବାସୀ ଓଡ଼ିଆଙ୍କୁ ଦିଆଯାଇଛି ବିଦା ସମ୍ବର୍ଦ୍ଧନା, ଏମିତି ଘଟଣା ଦେଖିବାକୁ ମିଳୁଛି କଟକ ଜିଲ୍ଲା ବାଙ୍କି ଡମପଡ଼ା ବ୍ଲକ କୁଶପଙ୍କ ପଞ୍ଚାୟତ କ୍ୱାରେଣ୍ଟିନ୍ ସେଣ୍ଟରରେ ସମସ୍ତଙ୍କୁ ଫୁଲତୋଡ଼ା, ଚନ୍ଦନ, ଉତ୍ତରୀୟ ପକାଇ ସରପଞ୍ଚ ପୁଷ୍ପଲତା ପରିଡ଼ା ବିଦାୟ ଦେଇଥିଲେ। ନିଜେ ସ୍ୱତନ୍ତ୍ର ଗାଡ଼ିର ବ୍ୟବସ୍ଥା କରି ସେମାନଙ୍କୁ ଘରେ ପହଞ୍ଚାଇଥିଲେ। କ୍ୱାରେଣ୍ଟିନ୍ ସେଣ୍ଟରରେ 14 ଦିନ ରହିବା ପରେ ତାଙ୍କୁ ବିଦାୟ ଦିଆଯାଇଥିଲା। ଦାୟିତ୍ୱରେ ଥିବା ଶିକ୍ଷକ, ଆଶାକର୍ମୀ, ସ୍ୱାସ୍ଥ୍ୟକର୍ମୀ ଓ ଅଙ୍ଗନବାଡ଼ି କର୍ମୀ ସେମାନଙ୍କୁ ସରକାରଙ୍କ ନିୟମ ଅନୁସାରେ ଘରେ 7 ଦିନ ହୋମ୍ କ୍ୱାରେଣ୍ଟିନ୍ରେ ରହିବାକୁ ବୁଝାଇଥିଲେ। ଭାବନା ରଖିବା ବି ଭଲ ନୁହଁ, ଜଣେ ଜଣକୁ ଘୃଣା କରିବା ବି ଭଲ ନୁହଁ, ଆଉ ସେମାନଙ୍କୁ ସମ୍ମାନର ସହିତ, ଆଦର ସହିତ ଆମକୁ ଯେଉଁଭଳିଆ ଇଏ କ୍ୱାରେଣ୍ଟାଇନ୍ ଭିତରେ ଆମକୁ ସେମାନେ ରହିବା ଏବଂ ଖାଇବା ବିଷୟରେ ଆମକୁ ଇଏ କରିଛନ୍ତି, କୌଣସି ଅସୁବିଧା କରିନାହାନ୍ତି। 23 ଜଣ ପିଲା ଗୋଟାଏ ଗୋଆରୁ ଆସିଥିଲେ, ଇଏ ବହୁତ ଡିସିପ୍ଲିନ୍ ମେଣ୍ଟେନ୍ କରିଥିଲେ। ଆମେ ଆମର ଯେଉଁ ୱାର୍ଡ଼ ମେମ୍ବର, ମୋ ସାଥୀ ୱାର୍ଡ଼ ମେମ୍ବର ଏବଂ ସମସ୍ତେ ଯେଉଁ ଅଛନ୍ତି ସରପଞ୍ଚମାନେ ସମସ୍ତେ ବସି ଗୋଟେ ଆଲୋଚନା କରିଥିଲୁ, ଯେଉଁ କ୍ୱାରେଣ୍ଟାଇନ୍ ସେଣ୍ଟର୍ରେ ପିଲାମାନେ ଡିସିପ୍ଲିନ୍ ମେଣ୍ଟେନ୍ କରିବେ, ତାଙ୍କୁ ଆମେ ଭଲରେ ଉତ୍ତରୀ ଫୁଲତଳା ଦେଇ ଆମେ ତାଙ୍କୁ ବିଦାୟ ସମ୍ବର୍ଦ୍ଧନା ଦେବା ପାଇଁ। 14 ଦିନ ଯଦି ରହିଥିଲେ ଆମେ ଗୋଟେ ପରିବାର ସହିତ ବାନ୍ଧି ହୋଇଯାଇଥିଲୁ, ଗୋଟେ ସ୍ନେହ ସମ୍ପର୍କ ବଢ଼ିଯାଇଥିଲା। 14 ଦିନ ପରେ ଘରକୁ ତ ଯିବାକୁ ପଡ଼ିବ, କଲାବେଳେ ଟିକେ ଦୁଃଖ ଲାଗୁଛି, ହେଲେ ତାଙ୍କୁ ଗୋଟେ ବିଦାୟ ସମ୍ବର୍ଦ୍ଧନା ଆମେ ଦେଲୁ। ନିଜ ତ ଆରପାରିକୁ ଗଲେ, ହେଲେ ଅନ୍ୟମାନଙ୍କୁ ମଧ୍ୟ ବିପଦରେ ପକାଇ ଦେଇ ଚାଲିଗଲେ। ମଧ୍ୟପ୍ରଦେଶରେ କିସିଂ ବାବାଙ୍କ କୋଭିଡ୍ରେ ମୃତ୍ୟୁ ହୋଇଥିବା ବେଳେ ତାଙ୍କ ସଂସ୍ପର୍ଶରେ ଆସି ଅନ୍ୟ 24 ଜଣ ସଂକ୍ରମିତ ଚିହ୍ନଟ ହେବା ଏବେ ଚର୍ଚ୍ଚାର ବିଷୟ ପାଲଟିଛି। କରୋନା ମହାମାରୀକୁ ନେଇ ସାରା ବିଶ୍ୱ ଲଢ଼ୁଥିବା ବେଳେ ବିଜ୍ଞାନର ଅଗ୍ରଗତି ସତ୍ତ୍ୱେ ଏଯାଏଁ ଟିକା ବାହାରିପାରିନାହିଁ। ହେଲେ କିଛି ତଥାକଥିତ ବାବା ଗୁଣିଗାରେଡ଼ି ଝଡ଼ାଫୁଙ୍କା ନାଁରେ ରୋଗରୁ ଭଲ କରୁଥିବା କହି ବିଶ୍ୱାସ ଜନ୍ମାଉଛନ୍ତି। ମଧ୍ୟପ୍ରଦେଶର ରତ୍ଲାମ୍ ଜିଲ୍ଲାର ଜଣେ ବାବା ଲୋକଙ୍କ ହାତକୁ ଚୁମ୍ବନ ଦେଇ ରୋଗ ଭଲ କରିଦେଉଥିବା ଦାବି କରୁଥିବା ବେଳେ କିସିଂ ବାବା ନାଁରେ ଜଣାଶୁଣା ଥିଲେ। ଗତ ଜୁନ୍ 4 ତାରିଖରେ କରୋନାରେ ତାଙ୍କର ମୃତ୍ୟୁ ଘଟିଥିଲା, ଆଉ କିସ୍ ମାଧ୍ୟମରେ ବାବା ତାଙ୍କ ଅନୁଗତଙ୍କ ମଧ୍ୟରେ କରୋନା ଭୂତାଣୁ ବାଣ୍ଟି ଯାଇଛନ୍ତି। ତାଙ୍କ ସଂସ୍ପର୍ଶରେ ଆସିଥିବା ଅନ୍ୟ 24 ଜଣ କରୋନାରେ ଆକ୍ରାନ୍ତ ହୋଇ ଏବେ ହସ୍ପିଟାଲରେ ଭର୍ତ୍ତି ହୋଇଛନ୍ତି। ଭୁବନେଶ୍ୱର ମାର୍କେଟ ବିଲ୍ଡିଂ ୟୁନିଟ୍ 1 ମାର୍କେଟ ସିଲ୍, ଭଦ୍ରକରେ 2 ମଲ୍କୁ ବନ୍ଦ କଲା ପ୍ରଶାସନ, ବିଭିନ୍ନ ସ୍ଥାନରେ କିଣାକିଣି ପାଇଁ ଅସମ୍ଭାଳ ଭିଡ଼, ଭୁଲିଗଲେ ସାମାଜିକ ଦୂରତା ନିୟମ। ₹3500 କୋଟିର ବକେୟା ଜିଏସ୍ଟି କ୍ଷତିପୂରଣ ପୈଠ ପାଇଁ ଦାବି ରଖିଲା ଓଡ଼ିଶା। ଜିଏସ୍ଟି କାଉନ୍ସିଲ୍ ବୈଠକରେ ନିଷ୍ପତ୍ତି, ଜିଏସ୍ଟି ରିଟର୍ଣ୍ଣ ଫାଇଲ୍ କରିନଥିବା କ୍ଷୁଦ୍ର ଟିକସଦାତାଙ୍କୁ ରିହାତି, ଦେବାକୁ ପଡ଼ିବନି ଲେଟ୍ ଫି। ଲକ୍ଡାଉନରେ ପୂରା ଦରମା ପ୍ରଦାନ ନେଇ ନିଯୁକ୍ତିଦାତା କର୍ମଚାରୀଙ୍କ ମଧ୍ୟରେ ଆପୋଷ ବୁଝାମଣାରେ ହେଉ ନିଷ୍ପତ୍ତି। ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ, ଜୁଲାଇ ଶେଷ ଯାଏଁ ନିଯୁକ୍ତିଦାତାଙ୍କ ବିରୋଧରେ ହେବନି କୌଣସି ଦୃଢ଼ କାର୍ଯ୍ୟାନୁଷ୍ଠାନ। ଗୃହ ମନ୍ତ୍ରଣାଳୟର ଆଦେଶକୁ ଚ୍ୟାଲେଞ୍ଜ କରିଥିଲେ ଅନେକ କମ୍ପାନୀ। ଲୋକଙ୍କୁ ଉତ୍ତମ ସେବା ଯୋଗାଇ ଦେବାକୁ ଥାନାରେ ଅଧିକ କର୍ମଚାରୀ ମୁତୟନ କର, 15 ଦିନରେ ଯୋଜନା ପ୍ରସ୍ତୁତ ପାଇଁ ଡିଜିପିଙ୍କୁ ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ। ଲକ୍ଡାଉନରେ ପୋଲିସର ସଂଯମ ଓ ମାନବିକତାକୁ ପ୍ରଶଂସା, ଆଗକୁ ଅଧିକ ସତର୍କତାର ସହ ବୃତ୍ତିଗତ ଦକ୍ଷତା ପ୍ରଦର୍ଶନ ପାଇଁ ଆହ୍ୱାନ। ଚବିଶ ଘଣ୍ଟାରେ 112 ନୂଆ କରୋନା ଆକ୍ରାନ୍ତ, 120 ସୁସ୍ଥ, ଆରୋଗ୍ୟ ହାର ପ୍ରାୟ 71%, 136 ସଂଖ୍ୟା ସହ ଆକ୍ଟିଭ କେସ୍ରେ ସବୁଠୁ ଆଗରେ ବାତ୍ୟା ଯୋଦ୍ଧା। ଗଞ୍ଜାମ ଜିଲ୍ଲାରେ 108 ଜଣ ଚିକିତ୍ସାଧୀନ, ସେପଟେ ରାଜ୍ୟରେ ଆଉ ଜଣଙ୍କ ଜୀବନ ନେଲା ଭାଇରସ। ଶ୍ରୀକ୍ଷେତ୍ରରେ ଦ୍ରୁତ ଗତିରେ ଚାଲିଛି ରଥ ନିର୍ମାଣ କାର୍ଯ୍ୟ, 3 ରଥର ପୋଟଳ, ପାରାଭାଡ଼ି ଓ କଳସ କାର୍ଯ୍ୟ ଶେଷ। ରଥଯାତ୍ରା ପାଇଁ ଭୋର 4ଟାରେ ପହଣ୍ଡି ଓ ଦିନ 11ଟାରେ ରଥଟଣା ପାଇଁ ସେବାୟତଙ୍କ ପ୍ରସ୍ତାବ। ଏପଟେ ମହାପ୍ରଭୁଙ୍କ ଶ୍ରୀଅଙ୍ଗରେ 2ୟ ଦିନ ପାଇଁ ଓଷ ଲାଗି। ଏବଂ ଅନ୍ଲାଇନ୍ରେ ଜୁଲାଇ 1ରୁ 2 ସପ୍ତାହ ମଧ୍ୟରେ ହେବ ବିପିୟୁଟି ପରୀକ୍ଷା, ସ୍ଥିତି ସୁଧୁରିବା ପରେ ଅଫ୍ଲାଇନ୍ରେ ଦେଇପାରିବେ ପରୀକ୍ଷା। ଇଞ୍ଜିନିୟରିଂ 8ମ ସେମିଷ୍ଟାର ଏକ୍ଜାମ୍ ହେବନି ବାତିଲ, ସେପଟେ ରଜ ପାଇଁ 14 ଏବଂ 15ରେ ମ୍ୟାଟ୍ରିକ୍ ଖାତା ଦେଖା ବନ୍ଦ। ଆଜିର ଖବରକୁ ରଖୁଛୁ, ନମସ୍କାର।
सहप्रायोजक BSNL कनेक्टिंग इंडिया फास्टर सीवी रमन ग्लोबल यूनिवर्सिटी ओडिशा होम ग्रोन वर्ल्ड क्लास कैनरा बैंक टुगेदर वी कैन आज ही व्यवहार